ଲୁଙ୍ଗି ତଳେ ମଶାର ଚାଲାକ ହେଲେଣି ବାଟ ଦେଖି ଦିଶି ପଶି ଯାଉଛନ୍ତି ଆଉ ବାହାରି ଆସ ପିଲେ ବାହାରି ଆସ ପର ଜାଗା ତୁ ବିଶ୍ୱାସ କରିବୁନୁ ସେ ଆସିକି ପହଞ୍ଚିଲେ ମୁଁ କହିଲି ଦେଖ ରମା ଆଉ ମୁଁ ସବୁ କରିଦେଇଛି ଡାଲି କରିଦେଇଛି ତମେ ଖାଲି ଛୁଙ୍କଟା ମାରିବ ଛୁଙ୍କଟା ମତେ ଆସେନି ନା ସେଇଠି ମତେ ଭୁଲ ଭାଲ ହେଇଗଲା ଆଜି ପର୍ଯ୍ୟନ୍ତ ତମ ପାଖରେ କିଛି ନାହିଁ ନା ମୋ ପାଖରେ କିଛି ନାହିଁ ନା ଆଉ ସେଠି ଭୁଲ ରହୁଛି ତୁ ବିଶ୍ୱାସ କରିବୁ ଛୁଙ୍କ ମାରିଦେଲି ଆଉ কি বাসনা কি বাসনা কি বাসনা পুরা ভিতরକୁ পড়লা বাসনা মানে ଏତେ ମାନେ ଗୋଟେ ସ୍ୱାଦିଷ୍ଟ ଲାଗିଲା ତାଙ୍କର ସେ ଯୋଉ ଛୁଙ୍କରେ ଗୋଟେ ଜିନିଷ ଗୋଟେ ମାହାତ୍ମ୍ୟ ରହିଛି ବାড়ি ଦେଲେ ଅନବନ କି ସ୍ୱାଦ ମାନେ ଉଷୁନା ଭାତ ଦେଲେ ମତେ ପୁରା ଅରୁଆ ଅରୁଆ ଫିଲ୍ ହେଲା ଶୁଣିପାରୁଛୁ ନା ନାଇଁ ଶୁଣୁଛୁ ମୋ କଥା ନା ସେ ଛୁଙ୍କଟା ମାରିଦେଇ ତମର ମତେ ବଢା ବଢି କରିଦେଇ ଖାଇଦେଇ ବାড়ି ଦେଲେ ନା ମତେ ବାড়ି ଦେଲେ ମୋ ପାଇଁ ପାରିଦେଲି ପୁରା ନାଇଁ ତାଙ୍କୁ ସେଜ ପକିଆରେ ବି ଗୋଟେ ମାହାତ୍ମ୍ୟ ରହିଛି ତୁ ବିଶ୍ୱାସ କରିବୁ ମୁଁ ତାଙ୍କୁ ସେଜ ପକିଆରେ ଗୋଟେ ମାହାତ୍ମ୍ୟ ରହିଛି ପ୍ରାୟ ସୁବିଧାରେ ପାରିଦେଲେ ପୁରା କିଛି ସର୍ଟ ହେଲାନି କି ଓଭର ହେଲାନି ପରଫେକ୍ଟ ହେଲା ତାପରେ ସେ ପଳେଇଲେ ତମେ ଆସିଲ ସନ୍ଧ୍ୟା ବେଳକୁ ଆସିଲା ପରେ ତମେ କୁଆଡେ ଦେଖିବାକୁ ପାଇଲା ମୋ ଖଟରେ ତାଙ୍କ ଏଇ ଯୋଉ ମୁଣ୍ଡ କ୍ଲିପଟା ଏମିତି ପାମ୍ପଡ ଭଳିଆ ଗୁଣ୍ଡ ହେଇକି ପଡିଥିଲା ଆଚ୍ଛା ଆକୁ ଦେଖିଲା ପରେ ତମେ ମତେ ଖରାପ ଭାବିଛ ନା କିଛି ଖରାପ ଅଦୃଷ୍ଟି ଭଲଗାର ଜିନିଷ କିଛି ଆସିଛି ଭଲଗାର ନା କାଇଁ କହିଲେ କାରଣ ଆମ ଭିତରେ ବୁଝାମଣା ରହିଛି ଏସବୁ କଥା ତ ପୁରୁଣା ହେଲାଣି ଏସବୁ କଥା ଛାଡିଦେଲି ଏବେ ନୂଆ ଗୋଟେ କେସ୍ ହେଇଛି ଜାଣିଛ କଣ ଏଇ ବର୍ଷ ହବ ତମେ ଚେନ୍ନାଇରେ ଥିଲ ହଁ ଥିଲି ଏଇ ରବିବାର ଦେଖିକି ଫେରିଛ ଆଇଁଷ ବାର ବୋଲି ଫେରିଲି କାରଣ ସୋମବାର ହବନି ମଙ୍ଗଳବାର ବୁଧବାର ମୋର ଟିକେଟ ନାହିଁ ଶୁଣିବ ନା ନାହିଁ କିନ୍ତୁ ମୁଁ 4 ମାସ ହେଲା ଗର୍ଭବତୀ ଅଛି ତମକୁ ଲଜ୍ଜା ଲାଗୁନି ମୁଁ ଜାଣିଛି ଏସବୁ କଥା ଶୁଣିଲା ପରେ ତମେ ମତେ କେବେ ବି ଖରାପ ଭାବିବନି କାହିଁକି କହିଲେ ଆମ ଭିତରେ ବୁଝାମଣା ଅଛି ମୋ ଭିତରେ ଗୋଟେ ଗୋଢା ଅଛି